କରମଣ୍ଡବ ବରଗଛ ରେୟାର ଗଛ ଏଭଳି ଗଛ ଆଉ ସୃଷ୍ଟିରେ ମିଳିବନି। ମୁଁ ଧନ୍ୟବାଦ କୃତଜ୍ଞତା ଦଉଛି ଯେଉଁମାନେ ମାଠିଆରେ ଟୋପେ ଟୋପେ ପାଣି ଦେଇ ଚାରିଆଡ ଯାକ ବରଗଛ ଲଗେଇଛନ୍ତି ପାହାଡ ତଳେ। ମୁଁ ତାଙ୍କୁ କୃତଜ୍ଞତା ଲାଷ୍ଟ ୱାର୍ଡ ଆପଣ କଣ କଲେ ସ୍ୱର୍ଗରେ ବୈକୁଣ୍ଠରେ ସ୍ଥାନ ମିଳିବ। ଆପଣ ଯଦି ଧର୍ମଶାଳା କରିବେ ବୈକୁଣ୍ଠରେ ଗୋଟାଏ ସିଟ୍ ମିଳିବ। ଆପଣ ଯଦି ଅର୍ଣ୍ଣ ଯଜ୍ଞ କରିବେ ଗୋଟାଏ ସିଟ୍ ମିଳିବ। ଶେଷରେ କିନେ ଉଦ୍ଧବ କହିଲା ଏରା ଯାହା ପାଖରେ ପଇସା ଥିବ ସିଏ ଧର୍ମଶାଳା କରିବ ସ୍ୱର୍ଗରେ ବୈକୁଣ୍ଠରେ ରହିବ। ଯାହା ପାଖରେ ପଇସା ଥିବ ସେ ଅର୍ଣ୍ଣ ଯଜ୍ଞ କରିବ। ମୁଁ ଗରିବ ଲୋକ ବିନା ପଇସାରେ ମୁଁ ସ୍ୱର୍ଗକୁ ଯିବାର ସୂତ୍ର କଣ କହିଲା ପ୍ରତିଦିନ ବରଗଛ ମୂଳରେ ଢାଳେ ପାଣି ଦେଇଦେଲେ ବିନା ପଇସାରେ ତୁ ବୈକୁଣ୍ଠରେ ବସିବୁ। ଏ ହେଉଛି ଆମ ଧର୍ମ, ଏ ହେଉଛି ସଂସ୍କୃତି। ମୁଁ ଯୁଆଡେ ଦେଖୁଛି ପାହାଡ ଚାରିପଟେ ଖାଲି ବରଗଛମୟ। ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ସଫଳ ହବ। ଯୋଉ ଯୁବବନ୍ଧୁ ମାନେ ଅଛନ୍ତି, ଯୋଉ ମା ମାନେ ଅଛନ୍ତି, ଆର ବର୍ଷ ଆଉ ଯଦି ମିନିମମ୍ 10ଟି ବରଗଛ ଏ ଜାଗାରେ ଲଗା ହବ ତାଠୁ ବଳିକି ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ମୁଁ ଏହି ଆବେଦନ ନିବେଦନ ପୂର୍ବକ ଆଜିର ବକ୍ତବ୍ୟକୁ ସାଙ୍ଗ କରୁଛି। ମୋ ଭଳି ଗୋଟେ ଛୋଟିଆ ଲୋକକୁ ଦୁଇ ପଦ କଥା କହିବା ପାଇଁ ଏଟାକୁ ନିମନ୍ତ୍ରଣ କରିଦେବାକୁ ମୁଁ ଏ ଅନୁଷ୍ଠାନ ନିକଟରେ ଭାରି କୃତଜ୍ଞ। ସନ୍ତୋଷ ବାବୁ ଲିଡର ଅଫ୍ ପିଟି ମୋର ପରମାତ୍ମୀୟ ସାଧୁବାଦ ଜଣାଉଛି। ପ୍ରୀତିଲତା ପଣ୍ଡା ଦି ସେକ୍ରେଟାରୀ କେତେ କଷ୍ଟ କେତେ ଯନ୍ତ୍ରଣା ମହୋତ୍ସବ କଲେ। ଆଉ ମହୋତ୍ସବ ସରିଲା ପରେ କେତେ ନିନ୍ଦା ଅପବାଦକୁ କପାଳର ସେ ଚନ୍ଦନ କରୁଥିବେ ତାହା